ଆଜି ସକାଳୁ ସକାଳୁ ଉଠି ଦେଖେ ତ କେତେ ଜୋରେ ବର୍ଷା ହେଇଯାଇଛି। ତ ବାରିଆଡ଼େ ଟିକେ ବୁଲି ଆସିଲେ ଆଉ ଆସିଲା ବେଳେ ଆଣିଥିଲି ହାତରେ ପୋଇଡାଙ୍ଗ ଆଉ ଶାଗ। ଏବେ ପୋଇଡାଙ୍ଗ ଶାଗକୁ ପୁରା ଭଲ ଭାବରେ ବୋଉ ଭାଜି ଦେଇଥିଲେ। ତାପରେ ମୁଁ ବେସର ବି ରେଡ଼ି କରିଦେଇଥିଲି। ତାପରେ ଏଠି ଛୋଟ ଛୋଟ କରି ପରିବା କାଟିଥିଲେ, ଆଳୁ, ଜହ୍ନି ଆଉ ଟମାଟୋ ଆଉ ସାରୁ। ଆଉ ଏଠି ବାଇଗଣକୁ ପୁରା ଛୋଟ ଛୋଟ କରି କାଟି ପାଣିରେ ପକାଇ ଦେଇଥିଲେ, କାହିଁକିନା କଳା ପଡ଼ିଯିବ। ତାପରେ ଏଇଠି ପିଆଜକୁ ପୁରା ଚୁନ ଚୁନ କରି କାଟି ନେଇଥିଲି। ଏଇଠି ମୋର ଶାଗ ଆଉ ଡାଙ୍ଗ ବି ପୁରା ଭଲ ଭାବେ ଭାଜି ହେଇଗଲାଣି। ତ ଆମେ ଏବେ ଚୁଲିରେ ବେସର ପାଣିକୁ ଦେଇଦେବା। ବେସର ପାଣି ଦେଲା ପରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଥିଲି। ଯେତିକି ରାଗ ଖାଇବେ ସେ ଅନୁସାରେ ଲଙ୍କା ଗୁଣ୍ଡ ଆଉ କାଶ୍ମୀର ଲଙ୍କା ଟିକେ କଲର୍ ଆସିବା ପାଇଁ ଆଉ ହଳଦୀ ପକାଇ ତାକୁ ଘୋଡ଼େଇ ଦେଇଥିଲି। ବୋଉ ଆସିଲା ବେଳକୁ ସେଥିରେ ସବୁ ପରିବା ପକାଇକି ପୁଣି ଢାଙ୍କୁଣୀ ଦେଇ ଦେଇଥିଲି। ସିଏ ଟିକେ ଫୁଟିଲା ବେଳକୁ ମୁଁ ସେଥିରେ ପକାଇଥିଲି ପୋଇ ଡାଙ୍ଗ ଆଉ ଶାଗକୁ, ଯେଉଁଟା ଅଲରେଡ଼ି ଭାଜିକି ରଖିଥିଲି। ତାପରେ ବୋଉ ଆକୁ ଟିକେ ସିଝିବା ପାଇଁ ପୁଣି ଢାଙ୍କୁଣୀ ପକାଇ ଦେଇଥିଲେ। ପୁଣି ସିଝିଗଲା ପରେ, ଯେତେବେଳେ ଦର ସିଝା ହେଇଗଲା, ବୋଉ ତାକୁ ପୁରା ଘାଣ୍ଟି ଦେଇଥିଲେ ଭଲ ଭାବେ ଟିକେ, କାହିଁକିନା ମିକ୍ସ ହେଇଗଲେ ପରିବାଟା ଭଲ ଲାଗିବ। ତ ଏବେ ବାହାର କରିଦେଲି। ଏବେ ଆକୁ ଛୁଙ୍କ ଦେବାର ପାଳି। ଚୁଲିରେ ପୁଣି କଡ଼େଇ ବସେଇକି ସେଥିରେ ମୁଁ ଦେଲି ଅଳ୍ପ ତେଲ। ତାପରେ ତେଲ ଗରମ ହେଲା ପରେ ସୋରିଷ। ସୋରିଷ ଠୋ ଠା ହେଇ ଫାଟିଗଲା ପରେ ମୁଁ ପକାଇଥିଲି କାଟିକି ରଖିଥିବା ପିଆଜ। ଏବେ ସେଇ ଯେଉଁ ଆମେ ରାଇତାଟା କରିଥିଲେ, ସେଇଥିରେ ବୋଉ ବଡ଼ି ପକାଇ ଦେଉଛନ୍ତି। ବଡ଼ି ପକାଇଲେ ଆହୁରି ବଢ଼ିଆ ଟେଷ୍ଟ ଆସିବ। ଆଉ ଜଣେ ଜଣେ ଚୁନା ମାଛ ବି ପକାଇଥାନ୍ତି। ଆଉ ଏବେ ମୁଁ ଏଥିରେ ପୁରା ଛୁଙ୍କ ଦେଇ ଦେଇଥିଲି। ଏବେ ମୋର ପ୍ରସ୍ତୁତ ହେଇଗଲା ପୋଇ ବେସର ରାଇତା। ମୁଁ ଆକୁ ଟିକେ ଅଧିକ ଟେଷ୍ଟ କରିବା ପାଇଁ ଧନିଆ ପତ୍ର ବି ପକାଇ ଦେଇଛି। ତ ଯଦି ମୋର ଏଇ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you for watching.